ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇଯିବି ଏମିତି ଏକ ପବିତ୍ର ସ୍ଥାନକୁ, ଯାହାର ସମ୍ପର୍କ ସୁଦୂର ଦ୍ୱାପର ଯୁଗ ସହିତ ରହିଛି। ଜାଣିଛନ୍ତି କି, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାରେ ଏହି ଶମୀବୃକ୍ଷ ପାହାଡ଼। କୁହାଯାଏ କି ଏଇଠି ପାଣ୍ଡବମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ଚାଲନ୍ତୁ ଦେଖିବା ଏହି ପାହାଡ଼ରେ କିଛି ଅଜଣା ରହସ୍ୟ ଏବଂ ସୁନ୍ଦର ଦୃଶ୍ୟ। ଏହି ବୃକ୍ଷ ପାହାଡ଼ ପାଦଦେଶରେ ଆପଣ ଦେଖିବାକୁ ପାଇବେ ଭୀମା ଭୀମଙ୍କର ସେଇ ବିଶାଳ ଗଦା ଏବଂ ଧନୁଶର। ପାହାଡ଼ ଉପରେ ରହିଛନ୍ତି ପଞ୍ଚୁ ପାଣ୍ଡବ ଏବଂ ମାତା କୁନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଏବଂ ଦଶହରା ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମେ। ଇତିହାସ ଏବଂ ପରମ୍ପରାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏହା ହେଉଛି ଏକ ଶ୍ରେଷ୍ଠ ସ୍ଥାନ। ଯଦି ଆପଣମାନେ ମୟୂରଭଞ୍ଜ ଆସୁଛନ୍ତି, ଏଇ ଜାଗାକୁ ଆସିବାକୁ ଜମା ବି ଭୁଲିବେନି। ବାରିପଦାରୁ ଆପଣଙ୍କୁ 60ରୁ 70 କିଲୋମିଟର ଭିତରେ କପ୍ତିପଦାରେ ଏହି ଜାଗାଟି ଆପଣଙ୍କୁ ମିଳିଯିବ। ନିହାତି ଆସିବେ। ଆଉ କେତେ ଜଣ ଆସିଛନ୍ତି, କମେଣ୍ଟରେ ଜଣାଇବେ। ମାନେ ଆପଣମାନେ ଯଦି ବାରିପଦା ଆସୁଛନ୍ତି, ତାହେଲେ ନିହାତି ଏ ଜାଗାକୁ ଭିଜିଟ୍ କରନ୍ତୁ। ଏଇଠି ଆପଣଙ୍କୁ ଦୁଇଟା ଭିଜିଟିଂ ସ୍ପଟ୍ ମିଳିଯିବ। ଗୋଟେ ହେଉଛି ମାଛ କାନ୍ଦଣା, ଆଉ ଗୋଟେ ହେଉଛି କାଳ ଡ୍ୟାମ୍। ନିହାତି ଆସିବେ, ଆସିକି ବୁଲିକି ଆପଣଙ୍କ ପରିବାରକୁ ନେଇକି ଯିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା। ଆମେ ମା ପୁଅ ବହୁତ ଏନ୍ଜୟ କରୁଥିଲୁ। ସବୁ ଠାକୁର ଦେବାଦେବୀଙ୍କର ଏଠି ପ୍ରତିମୂର୍ତ୍ତି ରହିଛି। ତାପରେ ମୁଁ ଟିକେ ସବୁ ଚାରିଆଡ଼େ ବୁଲିକି ଦେଖିଲି। ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ମଧ୍ୟ ବହୁତ ଏନ୍ଜୟ କଲି ଆଉ ମୋ ପୁଅ ବି ବହୁତ ଏନ୍ଜୟ କଲା। ସେଦିନ ବର୍ଷା ବି ହେଉଥିଲା, ସେଇଥିପାଇଁ ଉପରକୁ ଛାଡ଼ୁନଥିଲେ। ମୁଁ ନିହାତି ଆପଣମାନଙ୍କ ସହିତ ଉପରକୁ ଯାଇକି